ବର୍ତ୍ତମାନର ସୂଚନା ଅନୁସାରେ ବାପ ପୁଅ ଶୋଇଥିବା ବେଳେ କାମୁଡ଼ିଲା ସାପ, ବାପା ମୃତ୍ୟୁ। କଣ ରହିଛି ସୂଚନା ଜାଣିବା ଆଗରୁ ଆମ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସୂଚନା ଅନୁସାରେ ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଗ୍ରାମରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ସାପ କାମୁଡ଼ାରେ ଜଣେ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ଜଣଙ୍କ ହେଲେ ପ୍ରଶାନ୍ତ କୁମାର ପଣ୍ଡା, ବୟସ 63। ସୂଚନା ଅନୁଯାୟୀ ଭେଜିପୁଟ ଗ୍ରାମର ପ୍ରଶାନ୍ତ କୁମାର ପଣ୍ଡା ଓ ତାଙ୍କ ପୁତ୍ର ମୁକେଶ କୁମାର ପଣ୍ଡା ଘର ଭିତରେ ଶୋଇଥିବା ବେଳେ ଏକ ବିଷଧର ସାପ ବାପା ପ୍ରଶାନ୍ତଙ୍କୁ କାମୁଡ଼ି ଦେଇଥିଲା। ପ୍ରଶାନ୍ତ ନିଦରେ ଶୋଇଥିବାରୁ ସାପ କାମୁଡୁଥିବା ଜାଣିପାରିନଥିଲେ। ଭୋର ପ୍ରାୟ 3ଟା ବେଳକୁ ପ୍ରଶାନ୍ତ ଅସୁସ୍ଥ ଅନୁଭବ କରୁଥିବା ପାଖରେ ଶୋଇଥିବା ପୁଅକୁ ଜଣାଇଥିଲେ। ଘରର ଲାଇଟ୍ ଜଳାଇବାରୁ ସାପକୁ ଦେଖିବାକୁ ପାଇଥିଲେ। ଏହାପରେ ତୁରନ୍ତ ପ୍ରଶାନ୍ତଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଖଲିକୋଟରୁ ବ୍ରହ୍ମପୁର ନେବା ରାସ୍ତାରେ ପ୍ରଶାନ୍ତଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ଭେଜିପୁଟରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।